ମହିଳା ଜଣକ ନିଜ ସ୍ୱାମୀଙ୍କୁ ହତ୍ୟା କରିଛନ୍ତି। ତେଣୁ ରାତି ଅନ୍ଧାରରେ ବୁଦାମୂଳରେ ଅଟକ ରଖିଛନ୍ତି ଗ୍ରାମବାସୀ। ହେଲେ ମହିଳାଙ୍କ ମୁହଁତୋଡ ଜବାବ, ମୁଁ ମାରିଛି କିଏ ଦେଖିଛ? ଏଠି କାଳ ହୋଇଛି ଅବୈଧ ପ୍ରେମ, ତୁଚ୍ଛ ହୋଇଛି ସମ୍ପର୍କ, ସାତ ମିନିଟରେ ତୁଟିଛି ସାତ ଜନ୍ମର ସମ୍ପର୍କ। ଲୋକେ କହୁଛନ୍ତି ଇଏ ସ୍ତ୍ରୀ ନୁହେଁ, କାଳ ନାଗୁଣୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଅଭାବନୀୟ ଘଟଣା ସ୍ତବ୍ଧ କରିଛି ସମସ୍ତଙ୍କୁ। ଘଟଣା ଏମିତି ଘଟିଛି ଯାହାକୁ ସହଜରେ ଆପଣ ବିଶ୍ୱାସ କରିପାରିବେନି। ନିଜ ସ୍ୱାମୀ ଥାଉ ଥାଉ ପରପୁରୁଷ ସହ ରାତିକୁ ରଙ୍ଗୀନ କରୁଥିଲେ ଏହି ମହିଳା। ଦେହର ଭୋକ, ସମ୍ପର୍କର ଚୌହଦି ଡେଇଁ ପଡ଼ିଲା, ତୁଚ୍ଛ ହେଲା ସ୍ୱାମୀ, ଦୁଇ ଝିଅ ଆଉ ଦୁଇ ପୁଅ। ଘଟଣାର ସତ୍ୟାସତ୍ୟ ଘଟଣା ହେଉଛି କ'ଣ ନା, ଆମେ ଚିନ୍ତା କରୁଛୁ ଯେ ଏହାକୁ ସୁକଳ୍ପିତ ଭାବରେ ତାକୁ ମାରି ଦିଆଯାଇଛି, ଦୋଷୀକୁ ଦଣ୍ଡ ମିଳୁ, କାରଣ ପ୍ରେମଜନିତ ବେପାର। ସମାଧାନ ଏମିତି କିଛି ସମାଧାନ କରିପାରିଲେନି, କେମିତି ଜଣାପଡ଼ିବ କ'ଣ ଥିଲା କି ନଥିଲା ତାଙ୍କ ଭିତରେ? ଜାଣିଥିଲେ କିନ୍ତୁ ପ୍ରଘଟ ହେଇନଥିଲା। ବାପାଙ୍କୁ ମାନେ ମୋ ମାଆର ଆଉ ସେ ଯେଉଁ ପିଲାର ମର୍ଡ଼ର କରିଛନ୍ତି, ମିଶିକି ହେଉଛନ୍ତି ବାଇନ ଶତପଥୀ ପିଲା, ଆମ ମାଆ ହେଉଛି ରତ୍ନମଣି ଦାସ। ଏ ବିଷୟରେ ନେଇକି ଆମେ ଯାଇଥିଲୁ ଆଇଏସ୍ସି କତିକି, ଆଇଏସ୍ସି କତିରେ ଆଇଏସ୍ସି କହିଲୁ, ଆଇଏସ୍ସି କହିଲେ ଆମେ ଏ ବିଷୟରେ କିଛି କରିପାରିବୁନି, ଆମେ କହିଲୁ ଏଇଭଳିଆ ହେଇଛି, କହିଲେ ମାନେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି ଯେ ଯିଏ ସେ କାମ ପରକ୍ରିୟା ପ୍ରତି କରିପାରିବେ ଆମେ ସେ ବିଷୟରେ କିଛି ଇଏ କରିପାରିବୁନି। ପରପୁରୁଷ ଛାତି ଉପରେ ନିଜ ଭୋକ ମେଣ୍ଟାଇବା ପାଇଁ ଗୁପ୍ତ ସମ୍ପର୍କ ରଖୁଥିଲେ, ଦୁଇଙ୍କ ମଧ୍ୟରେ ଗଢ଼ି ଉଠେ ଅବୈଧ ପ୍ରେମ। ପତ୍ନୀଙ୍କ ଏହି ଆଚରଣ ସ୍ୱାମୀ ଜାଣିପାରି ମଧ୍ୟ ଚୁପ୍ ରହୁଥିଲେ, କାରଣ ଥିଲା ଲୋକଲଜ୍ଜା ଆଉ ବଢ଼ିଲା ଚାରି ଛୁଆଙ୍କ ଚିନ୍ତା। 8 ତାରିଖରୁ ଘରେ ନଥିଲା, ସେ ପିଲା ସାଙ୍ଗରେ ଯାଇକି ରାଜକନିକାରେ କେଉଁଠି ଥିଲା, ଘରେ କହିଯାଇଥିଲା ଯେ ମୁଁ ବାପ ଘରକୁ ଯାଉଛି ବୋଲି କହିକି ସେ ପିଲା ପାଖରେ ହିଁ ଥିଲା। 16 ତାରିଖ ଦିନ ରାତିରେ ଆସିକି ଆମ ଘରେ ପହଞ୍ଚିଲେ, ଘରେ ପହଞ୍ଚିକି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଲା। ତା'ପରେ ଦିନ ସକାଳେ ଭାଇ ନୃସିଂହନାଥ ଠାକୁର ପୂଜା କରୁଥିବା ସମୟ ଭିତରେ, ଦିନ 11ଟା ପ୍ରାୟ ହେବ, 17 ତାରିଖର କଥା ଏଇଟା, ସେଠି ଭାଇ ସହିତ ଯାଇକି ଝଗଡ଼ା କରି ଯେ ମୋ ଭାଇ ବୋଉ, ଶେଷରେ ମୋ ଭାଇକି ଧମକ ଦେଇକି ଗଲା ଯେ ତୁ ମୋ କଥା କିଛି ମାନୁନୁ, ମୁଁ ତୋତେ ରାସ୍ତାରୁ ହଟେଇଦେବି, ଆଗରୁ ଏମିତି ବହୁବାର କାଳେ ଧମକ ଦେଇଛି, ସେଦିନ ମଧ୍ୟ ଏଇ ଧମକ ଦେଲା। ମୁଁ ଏ ବାବଦରେ ଅନେକ ଦିନ ମାନେ 2 ବର୍ଷ ଖଣ୍ଡ ହେଲା ଶୁଣେ, ଜାଣେ ଏବଂ ପ୍ରତିବାଦ ବି କରିଛି, କିନ୍ତୁ ସେ କୌଣସି ପ୍ରକାର ଆମ କଥାକୁ ଗ୍ରହଣ କରନ୍ତିନି, ତାକୁ ସବୁବେଳେ ଆଭଏଡ଼ କଲେ, ଆଉ ଶେଷରେ ଯାହା ପରିଣାମ ହୁଏ ସେ ହେଲା, ଆଉ ତାକୁ ମାରିକି ଖପାଡ଼ି ଦିଆଗଲା, ରାସ୍ତାରୁ ହଟେଇ ଦେବ ବୋଲିକି ଏଠି ସେ ବାରମ୍ବାର କହୁଥିଲା। ମୋ ଘର ପାଖରେ ମୁଁ ବି ତା ମୁହଁରୁ ଶୁଣିଛି, ଏ ଗାଁରେ ବି ଅନ୍ୟମାନେ ଶୁଣିଛନ୍ତି, କହିଛନ୍ତି ରାସ୍ତା ତାକୁ ହଟେଇ ଦେବି, ଆଉ ସେ ରାସ୍ତାରୁ ହଟେଇ ଦେଇଛି ବୋଲିକି ମୋର ପୁରା ବିଶ୍ୱାସ। ଏ ବାବଦରେ ଆମେ ଥାନାକୁ ଗଲୁ, ଥାନାବାବୁଙ୍କୁ ସବୁ କଥା କହିଲା ପରେ ସେ ଆମକୁ FIR ଗ୍ରହଣ କଲେ କି ନାହିଁ, କୌଣସି ତା ମାନେ ରିସିଭ୍ କରିଛନ୍ତି କି ନାହିଁ, କୌଣସି ଆମକୁ ପ୍ରୁଫ୍ ଦେଲେନି। ତାଙ୍କର 5 ବର୍ଷ ହେଲା ତାଙ୍କର ଧନ୍ଦା ଚାଲିଛି, ସେ ବାଇନ ସାଙ୍ଗରେ କୈଳାସ ଶତପଥୀ ପୁଅ, ଆଉ ସିଏ ତାଙ୍କର ଆମେ ଆଉ ଏତେ ଭୂକ୍ଷେପ ନେଉନା, ଆମେ ନେଉନା, ଏଇ ମାସେ ହେଲା ସେ ଏତେ ଇଏ ହେଉଛି ଯେ ତାକୁ ସେ ପୁଅ ଯିଏ ତା'ର ଲୁଚେଇଲା, କହିଥିଲେ ତ ଆମେ ତାକୁ ଧରିଥାନ୍ତୁ, ଆଉ ଧରିପାରିଲୁନି। ଏଟାକୁ ମୁଁ ଯେଉଁଦିନ ସଂକ୍ରାନ୍ତି ଦିନ ଯେଉଁଦିନ ଏଠୁ ପୁଅ ଗଲା ସେଇଦିନ ସେ ଦଣ୍ଡାରେ ଛିଡ଼ା ହେଇକି ସେ ଟୋକା ଫୋନ୍ କଲା, ସେ ଛାତ ଉପରୁ ଯାଇକି କହିଲା। ପିଲାମାନେ ମଧ୍ୟ ମାଆର ଏ ବିଟବି ଗୁଣ ସମ୍ପର୍କରେ ଜାଣିଥିଲେ, ବିରୋଧ ବି କରୁଥିଲେ, ହେଲେ ମାଆ ସାଜିଥିଲା କାଳ ନାଗୁଣୀ। ପିଲାଙ୍କ ମୁହଁକୁ ଅନେଇବା ପରିବର୍ତ୍ତେ ଓଲଟି ଧମକ ଦେଉଥିଲା ସମସ୍ତଙ୍କୁ ଜୀବନରୁ ମାରିଦେବାକୁ, ଆଉ ଶେଷରେ ନିଜର ଉଗ୍ର ରୂପ ଦେଖାଇ ବି ଦେଲେ, ପରପୁରୁଷ ସହିତ ମିଶି ନିଜ ସ୍ୱାମୀଙ୍କୁ ହତ୍ୟା କଲା।
ଘରକୁ ଫେରି ନିଜ ହାତରୁ ଶଙ୍ଖା ଭାଙ୍ଗିଲା, ସିନ୍ଦୁର ପୋଛିଲେ ଆଉ ପ୍ରେମିକ ସହ ଫେରାର ବି ହୋଇଗଲେ। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ସିଂହପଡ଼ା ପଞ୍ଚାୟତ ଭାମଣ୍ଡା ଗ୍ରାମରେ। ଅଭିଯୁକ୍ତ ମହିଳାଙ୍କ ନାଁ ରତ୍ନମଣି। ତାଙ୍କ ସ୍ୱାମୀ ଗତ 17 ତାରିଖରୁ ଫେରାର ଥିଲେ, ହେଲେ ରବିବାର ଦିନ ଗାଁ ନାଳରେ ତାଙ୍କ ଶବ ଭାସୁଥିଲା। ଘଟଣା ପ୍ରଚାରିତ ହେବା ପରେ ପତ୍ନୀ ରତ୍ନମଣିଙ୍କ ମୁହଁରେ ଲୁହ ନଥିଲା, ସତ ଯେମିତି ସେ ସୁଯୋଗ ଖୋଜୁଥିଲେ ଆଉ ଫେରାର ହୋଇଯାଇଥିଲେ ସେହି ଗାଁର ପ୍ରେମିକ ସହ। ଏପଟେ ବାପାଙ୍କ ମୃତ୍ୟୁ ପରେ ରତ୍ନମଣିଙ୍କ ପିଲାମାନେ ତାଙ୍କୁ ମା କହିବାକୁ ବି ଉଚିତ ମଣୁନାହାନ୍ତି। ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗଷ୍ଟ ନ୍ୟୁଜ୍।